ସୁପ୍ରଭାତମ୍। ଆଜିର ପଞ୍ଚାଙ୍ଗ ଓ ଅମୃତ ବଚନ। ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ ଦକ୍ଷିଣାୟନ ଶୀତ ଋତୁ ପୌଷ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ରବିବାର ଚୁକାବ୍ଦ 5126 ବିକ୍ରମ ସମ୍ବତ 2081 ଜାନୁଆରୀ ମାସର 5 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଅହଂଭାବ ଥିବା ପର୍ଯ୍ୟନ୍ତ ଆତ୍ମଦର୍ଶନ ଅସମ୍ଭବ। ସତ୍ଜ୍ଞାନ ଶିକ୍ଷାରୁ ହିଁ ଅହଂଭାବ ଦୂର ହୁଏ। ସୁତରାଂ ପ୍ରତ୍ୟେକଙ୍କର ସତ୍ଜ୍ଞାନ ଶିକ୍ଷା କରିବା କର୍ତ୍ତବ୍ୟ।